କୋରାପୁଟ ଜିଲ୍ଲାର ଓଡ଼ିଶା ଆନ୍ଧ୍ର ସୀମାନ୍ତ ପାଡୁଆ ଥାନା ଅନ୍ତର୍ଗତ ପରଜା ପୋଡପଡ଼ା ଗ୍ରାମ ପଞ୍ଚାୟତର ଉମଲାପୁଟ ଗ୍ରାମରେ ରାତ୍ରିରେ ଅତର୍କିତ ଚଢ଼ାଉ ପାଇଁ ଯାଇଥିବା ଅବକାରୀ ଦଳକୁ ଗ୍ରାମବାସୀ ଅଟକ ରଖିବା ସହିତ ଗାଡ଼ି ଭଙ୍ଗାରୁଜା କରିବା ଘଟଣା ବର୍ତ୍ତମାନ ଚର୍ଚ୍ଚାର ବିଷୟ ହୋଇଛି। ସେଠାରେ ଖବର ପାଇ ପାଡୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ପୋଲିସ ସେଠାରେ ପହଞ୍ଚି ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିବା ବେଳେ ଅବକାରୀ ବିଭାଗର କର୍ମଚାରୀଙ୍କୁ ଉଦ୍ଧାର କରିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଗୌରୀ ଟିଭି।